ନମସ୍କାର, ଜୟ ଜଗନ୍ନାଥ। ମାଣିକ୍ୟପୁର ଗ୍ରାମର ଶ୍ରୀ ଶ୍ରୀ ମା କାଳୀ ସ୍ୱପ୍ନେଶ୍ୱର ଦଣ୍ଡଯାତ୍ରା ଆଜି ତାର ଆଖରି ପଡ଼ାବ ଉପରେ ହାଡ଼ିଚିରା ଗ୍ରାମରେ ଆମେ ପହଞ୍ଚି ଅଛୁ। ରାତିର ପ୍ରସାଦ ସରିଲା ପରେ ଆମର ଦେଖା ହେଇଥିଲା ମାଣିକ୍ୟପୁର ଗ୍ରାମର ଆମର ମେମ୍ବର, ଯିଏ କମିଟି ମେମ୍ବର ଅଛନ୍ତି, ଶ୍ରୀଯୁକ୍ତ ଗଣେଶ ସେଠୀ। ଆଉ କହିଲେ ଅଦ୍ୱିତୀୟ କଥା ହେବ। ମୁଁ ହାଇସ୍କୁଲରେ ପାଠ ପଢ଼ିଲା ବେଳେ ମୁଁ ଅଜା ଲେଖା ହେବେ, ମୋ ଅଜାଙ୍କର ଗାଁ। ଆଉ ବହୁତ ମଜା ମଜଲିସ୍ କରିଥିଲୁ। ବଡ଼ଗଡ଼ରେ ଆମର ପରୀକ୍ଷା ପଡ଼ିଥିଲା। ଆଉ ଅଜାଙ୍କ ସହିତ ଆଜି ଭେଟ ହେଇଗଲା। ମୁଁ ଯାହାକି ପଇତା ପକେଇଛି, ଆପଣମାନେ ମୁଁ ଜାଣିଥିବେ, ସୀମାଞ୍ଚଳ ପାତ୍ର, ବଲିଉଡ଼ ସିଙ୍ଗର ଆଉ ଆକ୍ଟର। ଆଉ ଦେଖନ୍ତୁ, ଅଜାଙ୍କ ସହିତ କିଛି କଥୋପକଥନ କରିବା, ତାଙ୍କ ମନରେ କ'ଣ ବିଚାର ରହିଛି ଆଉ କେମିତି ବ୍ୟବସ୍ଥା ରହିଛି। ଆଗ ଇଏ ଧରିକି ଅଜା ରାଗନ୍ତି ମଧ୍ୟ ଆଉ ପ୍ୟାର ବି କରନ୍ତି। ନହେଲେ ଏ ଜିନିଷ ଗୁଡ଼ା ପାରି ହେବନି। 50 ମାର 50 ପିଲା, ସେ ଯାହା ବି ହଉ, ସେ ଗାଳି ବି ଶୁଅନ୍ତି, ଗାଳି ବି ଦିଅନ୍ତି, ଗାଳି ସହନ୍ତି। ଆଉ ଏଇଟା କାମ ଆଉ ସୁଚାରୁ ରୂପରେ ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷରୁ ଆମର ମାଣିକ୍ୟପୁର ଗ୍ରାମର ଏଇ ମା କାଳୀଙ୍କର ଦଣ୍ଡଯାତ୍ରା ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପରେ ହେଇ ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ଲୋକ ମଧ୍ୟ ପ୍ରସାଦ ପାଇଁ ପ୍ରତୀକ୍ଷା କରିଛନ୍ତି। ଏ ଭାଇ ଜଣେ ଟର୍ଚ୍ଚ ଦେଖାଉଛନ୍ତି, ଏ ମାମୁଁ ମଧ୍ୟ ସେବାରେ ଲାଗିଛନ୍ତି, ସମସ୍ତେ ଅଛନ୍ତି। ଆଉ ଚାଲନ୍ତୁ ଜାଣିବା, ମହାପୁର ଏପଟେ ଯାଇଛନ୍ତି, ଅଗ୍ନିଦଣ୍ଡ ଭାଇ ଆସିବ ଆଜି। ଚାଲନ୍ତୁ ଜାଣିବା। ଆଉ ଆମର ଶ୍ରୀ ଶ୍ରୀ ମା କାଳୀ ସ୍ୱପ୍ନେଶ୍ୱରଙ୍କର ୟୁଟ୍ୟୁବ୍ ଚ୍ୟାନେଲଟାକୁ, ଯେଉଁଟା ଆକୁଳ ପ୍ରେମ ସାଇ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ଆପଣ ପାଇପାରିବେ। କିଛି ମା କାଳୀଙ୍କର ଭଜନ ଗୀତ ବି ଆସିବ। ଅଜା, ସର୍ବପ୍ରଥମେ ଆପଣଙ୍କୁ ଜୟ ଶ୍ରୀ ମା କାଳୀ ସ୍ୱପ୍ନେଶ୍ୱର। କେମିତି ଅଛନ୍ତି ଆପଣ? ଆଉ ମାଙ୍କର ଦୟାରେ ଭଲରେ ଅଛି। ଭଲରେ ତ ନଥିବେ, ଟେନସନ୍ ଯାକ ଆଖିରେ ଦେଉଛି। ନାଇଁ। ଆଉ କୁହନ୍ତୁ, ଆଉ କେମିତି ଭାବରେ ଆପଣଙ୍କୁ ପ୍ରେସର ପଡ଼େ, କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି ଜିନିଷ ଗୁଡ଼ାକୁ? ପ୍ରେସର ତ 18 ବର୍ଷ ହେଲା ଆମେ ଯାଉଛୁ, ପ୍ରେସର ପଡ଼ୁଛି, ପ୍ରେସର ପଡ଼ୁଛି। ଆଉ ମାଙ୍କର ଆଶୀର୍ବାଦରୁ ସବୁ ଦଣ୍ଡୁଆ ଭଲରେ ଯାଉଛନ୍ତି। ଆଚ୍ଛା, ଆପଣ ଧ୍ୟାନ ବି ରଖନ୍ତି ସମସ୍ତେ ଖାଇଲେ ନା ନାହିଁ? କେମିତି କାହାକୁ ଟିକେ ଜୋର ସେ କୁହାହବ, କାହାକୁ ଧୀରେ କୁହାହବ, ମାନେ କିଛି କଥାରେ ଇଏ ନଥାଏ। ହୃଦୟ ସଫା ଲୋକ, କିନ୍ତୁ ଜିନିଷଟା କ'ଣ କହିଲେ କଣ୍ଟ୍ରୋଲରୁ ବାହାର ହେଇଯାଏ ବେଳେବେଳେ। ତ ଆପଣଙ୍କୁ ମଧ୍ୟ ବିଜାର ଲାଗେ, ବିରକ୍ତ ଲାଗେ, କିନ୍ତୁ ଆପଣ କରିଚାଲନ୍ତି ମାଆଙ୍କର ନାଁ ଧରି। ଆଉ ଏକଥା କୁହନ୍ତୁ ଅଜା କି ମାନେ ଆପଣଙ୍କୁ କେମିତି ଲାଗେ ଯେ ସେବାରେ ଆପଣ ନିଜକୁ ଯେଉଁ ନିଯୁକ୍ତ କରୁଛନ୍ତି, ଆପଣଙ୍କୁ କେମିତି ଲାଗେ? ମୋର ସଦାବେଳେ ସେବାରେ ମୋର ବେଶୀ ଗୁରୁତ୍ୱ। ଆଚ୍ଛା, ପିଲାଦିନେ ମୁଁ ଶୁଣୁଥିଲି ଆପଣ ମଧ୍ୟ ଦଣ୍ଡକୁ ଯାଇଥିଲେ। କେତେ ବର୍ଷ ବୟସ ହେଇଥିଲା ଆପଣଙ୍କୁ? ମୋତେ ସେତେବେଳକୁ 22 ବର୍ଷ ଥିଲା। ମୁଁ 8 ବର୍ଷ ଯାଇଛି। 8 ବର୍ଷ ଆପଣ ମା କାଳୀଙ୍କର ସେବାରେ ଯାଇଛନ୍ତି? ସେବାରେ ଯାଇଛି। ଏବେ 18, ଏବେ ଚାଲିଛି, ଆଜି 19 ବର୍ଷ ହେଲା ଚାଲିଛି। 19 ବର୍ଷ ହେଲା ଆପଣ ବର୍ତ୍ତମାନ ସେବା ଦେଇ ଆସୁଛନ୍ତି। ଆଉ ତ ଦେଖିଲେ, ଆଉ ମାନେ ଆପଣଙ୍କର ଆଉ ମନ କଥା କିଛି କହିବାର ଅଛି, କ'ଣ ହେଲେ ଭଲ ହେବ? ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲୁ ହେଇଯାଇଛି ମା କାଳୀଙ୍କର ଆମର ଅପଡେଟ୍ ଗୁଡ଼ା। ଗୋଟେ ଆମେ ଶପଥ କରୁଛୁ ଯେ କାଳୀ ମନ୍ଦିର ଆମେ ପୂର୍ଣ୍ଣ କରିବୁ। ପୂର୍ଣ୍ଣ କଲା ପରେ, ପ୍ରତିଷ୍ଠା କଲା ପରେ ଆମର ମନସ୍କାମନା ପୂର୍ଣ୍ଣ ହେବ। ଆଚ୍ଛା, ଆପଣ କାଳୀ ମନ୍ଦିର ପୂର୍ଣ୍ଣ କରନ୍ତୁ। ପ୍ରତିଷ୍ଠା ହେଲା ବେଳେ ମୁଁ ମଧ୍ୟ କିଛି ସେଲିବ୍ରିଟି ଲୋକଙ୍କୁ ଧରିକି ଆସିବି, ଯେଉଁଟାକି ଆମ ଗାଁ ନାଁ ହେବ। ଆଉ ଦେଖୁଛନ୍ତି, ଜଣେ ଅଜା ଲେଖା ହେବେ। ଆଉ ଆମ ହାଇସ୍କୁଲରେ ମଧ୍ୟ ପାଠ ପଢ଼ିଲା ବେଳେ ଅଜା ହାଇସ୍କୁଲରେ ଷ୍ଟାଫ୍ ଅଛନ୍ତି। ବହୁତ ମସ୍ତି ହେଇଥିଲା। ଆଉ ଅଜାଙ୍କ ନାଁ ହେଉଛି ଗଣେଶ ସେଠୀ, ଆପଣ ଜାଣିଥିବେ, ଭଲ ଭାବରେ ପରିଚିତ। ଆଉ ବହୁତ ହେଲ୍ପଫୁଲ୍ ଲୋକ, ଲୋକଟିଏ ସେ ଅଟନ୍ତି। ସମସ୍ତଙ୍କର ମାନେ ସୁବିଧା ଅସୁବିଧାରେ ସେ କେବେ ନିଜର ଇଏ ଦେଖନ୍ତିନି, ମାନେ ଖିସା ଯେଉଁ କହୁଛନ୍ତି ଆଜି, କେବେ ଦେଖନ୍ତିନି, ମାଡ଼ି ଚାଲନ୍ତି। ଆଉ ଅଜା, ଗୋଟେ କଥା କହିବେ, ମାଣିକପୁରରେ ବର୍ତ୍ତମାନ ମନ୍ଦିର କାମ ମୁଁ ମାନେ ଅଧା ହେଲାଣି। ହଁ, ଅଧା ହେଇଗଲାଣି। ମୁଁ 2 ବର୍ଷ ତଳେ ଆସିଥିଲି, ତ ଦଣ୍ଡରେ ଯାଇଥିଲି। ମନ୍ଦିର କାମ ଏକଦମ ଇଏ ଥିଲା ଦେଢ଼ ବର୍ଷ ତଳେ। ବର୍ତ୍ତମାନ ମନ୍ଦିର କାମ ଅଧା ନାହିଁ, ଆପଣ କହିପାରିବେ 70% କାମ ହେଇଗଲାଣି। ହେଲା ତ କେମିତି କ'ଣ ମାଆଙ୍କର ଆଶୀର୍ବାଦ, କେମିତି କେମିତି ଆପଣ କରିପାରିଲେ ସୁଚାରୁ ରୂପରେ? ଆଜି ଏତେ ସୁନ୍ଦର ମନ୍ଦିର ହେଇଛି, ଆଖଡ଼ା ଘର ହେଇଛି, କେମିତି କ'ଣ ଆପଣ ସବୁ ଆପଣ କମିଟି ମାନେ ମିଶି କରିପାରିଲେ? ଆମର କମିଟି, ଆମର ଏମ୍ଏଲ୍ଏ ଫଣ୍ଡରୁ ପଇସା ଆଣିଲୁ, ସରପଞ୍ଚ ଫଣ୍ଡରୁ ପଇସା ଆଣିଲୁ, ଗାଁ କୋଠ ପଇସା ଏଇଟା ଆମର ମନ୍ଦିର କାମ ଆମେ କରିଛନ୍ତି। ଭାଗ କରିଦେଲା ଆମେ। ଆଚ୍ଛା, ଶୁଣିବାକୁ ପାଇଲୁ ଆମ ମନ୍ଦିରରେ କି 11-12 ଲକ୍ଷ ଟଙ୍କା ଆପଣମାନେ ମାନେ ମାନେ ବାକି ହେଇଛନ୍ତି ମନ୍ଦିର କାମ 10 କରିକି। ଲକ୍ଷ ପରେ ବାକି ଅଛି। ଆଚ୍ଛା, ସେ କେମିତି ମାଆଙ୍କର ଆଶୀର୍ବାଦ ହଉ, ଏ ପଇସାଟା କେମିତି ଜଲ୍ଦି ଋଣଟା ସୁଝା କରାଯିବ, ସେଇଟା ମାଆଙ୍କ ଠାରେ ଅନୁରୋଧ ଏବଂ ମାଆଙ୍କ କୃପା କେମିତି ବନି ରହିବ। ଆଉ ଇଏ ତ ଥିଲେ ଗଣେଶ ସେଠୀ। ପୁଣି ମିଶିବା ଆଉ ଦେଖିବା, ଆମର ଅଗ୍ନିଦଣ୍ଡ ଆସୁଛନ୍ତି। ଜୟ କଳା, ଜୟ ଜଗନ୍ନାଥ, ଜୟ ଶ୍ରୀ ମା କାଳୀ ସ୍ୱପ୍ନେଶ୍ୱର।